ଆଜି ଆମେ କାହିଁକି ଅଙ୍ଗନବାଡ଼ି ଗଲୁ ଓ ଅଙ୍ଗନବାଡ଼ିରୁ ଫେରିଲା ବେଳେ କାହିଁକି ଆମ ମନ ଦୁଃଖ ହୋଇଗଲା, ତ ଚାଲନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଉଛି। ତ ଆଜି ସକାଳୁ ସକାଳୁ ସବୁ କାମ ସାରି ଆମେ 2 ଝିଅ ଓ 2 ଯାଆ ମିଶି ଅଙ୍ଗନବାଡ଼ି ଯିବା ପାଇଁ ବାହାରିଲୁ। ତ ପିଲାମାନେ ବହୁତ ଖୁସି ଥାଆନ୍ତି। ତ ସେମାନେ 2 ଜଣ ବ୍ୟାଗ୍ କାନ୍ଧେଇ ଓ 2 ଜଣ ହାତ ଧରାଧରି ହୋଇ ଅଙ୍ଗନବାଡ଼ି ଯିବା ପାଇଁ ବାହାରିଛନ୍ତି। ତ ସେମାନଙ୍କ ମନ ବହୁତ ଖୁସି। ସେମାନେ ଭାବୁଛନ୍ତି ସେମାନେ କହୁଛନ୍ତି ଆମେ ଯିବା ଆଜି ପାଠ ପଢ଼ିବା, ଅଣ୍ଡା ଖାଇବା। ତ ଏଇସବୁ କଥା କହି ଆମେ ବହୁତ ମଜାମସ୍ତି କରି ଆମେ ଅଙ୍ଗନବାଡ଼ି ଯିବା ପାଇଁ ବାହାରିଲୁ। ଯେହେତୁ ଆମ ଘରଠୁ ଅଙ୍ଗନବାଡ଼ି 150 ମିଟର ଦୂର, ତ ଆମେ ଚାଲି ଚାଲି ଯାଉଥିଲୁ। ତ ଅଙ୍ଗନବାଡ଼ି ଯାଇ ପହଞ୍ଚି ଦେଖିଲୁ ଯେ ସେଠି ବହୁତ କେଶରୀ ଝିଅ ଓ ଗର୍ଭବତୀ ମହିଳାମାନେ ଅଛନ୍ତି। ତ ତାପରେ ଦେଖିଲା ବେଳକୁ ପିଲାମାନେ ନିଜର ମଧ୍ୟାହ୍ନ ଭୋଜନ ଖାଉଛନ୍ତି। ଆମେମାନେ ନିଜର ପ୍ରୋସେସ୍ରେ ସବୁ କାମ ସାରିଲୁ, ଯେପରି ସିଗ୍ନେଚର ମାରିଲୁ, ଫଟୋ ଉଠେଇଲୁ। ତାପରେ ଅଙ୍ଗନବାଡ଼ିର ପିଅନ ଆମକୁ ଗୁଣ୍ଡ ଓ ସୁଜି ଦେଲା, କିନ୍ତୁ ଅଣ୍ଡା ଦେଲା ନାହିଁ, ଯାହା ପାଇଁ ଆମ ମନ ବହୁତ ଦୁଃଖ ହେଲା। ତାପରେ ଆମେ ଘରକୁ ଫେରିଲା ବାଟରେ ଆମର ଜଣେ କଷ୍ଟମର 2 ଖଣ୍ଡ ଶାଢ଼ୀ ଆମକୁ ଦେଲେ ସିଲେଇ କରିବା ପାଇଁ। ତ ସେ ଶାଢ଼ୀ ଗୁଡ଼ିକୁ ନେଇ ଆମେ ଆମ ଘରକୁ ପଳେଇ ଆସିଲୁ। ତ ପ୍ଲିଜ୍ ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍